ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆର୍ଯ୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ସାତଟି ଜିଲ୍ଲାରେ ପ୍ରବଳ ରାତି ପ୍ରବଳ ସେଚିବ କାଚିବ ମର୍ଚ୍ଚା ତେବେ ରାଜ୍ୟରେ ଶୀତର ପ୍ରକୋପଟି କମିଯାଇଅଛି ପୂର୍ବ ତୁଳନାରେ ଶୀତର ପ୍ରକୋପ ସାମାନ୍ୟ କମ୍ ରହିଛି ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ କୁହୁଡ଼ି ସହ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନାଟି ରହିଅଛି ତେବେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏହି ଜିଲ୍ଲା ଗୁଡ଼ିକ ହେଲା କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଏ ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି ଅନ୍ୟ ଜିଲ୍ଲା ଗୁଡ଼ିକରେ ପାଗ ଶୁଖିଲା ରହିବାର ସମ୍ଭାବନାଟି ରହିଅଛି ସେହି ଏପରି କିଛି ସ୍ଥାନରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଅଛି ଗଜପତି ଗଞ୍ଜାମ କଳାହାଣ୍ଡି କନ୍ଧମାଳ ବୌଦ୍ଧ ଅନୁଗୁଳ ଢେଙ୍କାନାଳ ଓ କଟକରେ ଘନ କୁହୁଡ଼ି ମଧ୍ୟ ହୋଇପାରେ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ହାଲୁକାରୁ ସାମାନ୍ୟ କୁହୁଡ଼ି ହେବାର ସମ୍ଭାବନାଟି ରହିଅଛି ଆଗାମୀ ଚାରିରୁ ପାଞ୍ଚ ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ଏତେଟା ପରିବର୍ତ୍ତନ ଆସିନପାରେ ଏନେଇ ପାଣିପାଗ ବିଶେଷଜ୍ଞ ଆକଳନ କରି କହିଅଛନ୍ତି ପରବର୍ତ୍ତୀ ଖବର କୋଭିଡ଼୍ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଭୁଲ ତଥ୍ୟ ଉପରକୁ ହେଲା ସ୍ପଷ୍ଟୀକରଣ ତେବେ ଦ ଇକୋନୋମିକ୍ ଟାଇମ୍ସ ନିକଟରେ ପ୍ରକାଶିତ ଏକ ରିପୋର୍ଟରେ କୋଭିଡ଼୍ ନାଇଣ୍ଟିନ୍ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ରହିଥିବା କଥା ଆଇସିଏମ୍ଆର୍ ସି ଡିଏସ୍ ଅଧିକାରୀ ସୂତ୍ର ଉଦ୍ଧାର କରି ପ୍ରକାଶିତ ହୋଇଛି ଏହି ଖବର ଉପରେ ସ୍ପଷ୍ଟୀକରଣ ଦେଇ ସମ୍ପୃକ୍ତ ଦୁଇ ସଂସ୍ଥା ପକ୍ଷରୁ କୁହାଯାଇଅଛି ଯେ ପ୍ରକାଶିତ ଖବର ତ୍ରୁଟିପୂର୍ଣ୍ଣ ଏବଂ ବିଭ୍ରାନ୍ତିକର ଅଟେ ଏଥିରେ କୌଣସି ସତ୍ୟତା ନାହିଁ ଏହି ଖବର ମାଧ୍ୟମରେ ଭୁଲ ତଥ୍ୟ ପରିବେଷଣ କରିବାକୁ ଅପଚେଷ୍ଟା କରାଯାଇଅଛି ଏହି ସ୍ପଷ୍ଟୀକରଣରେ ଆହୁରି କୁହାଯାଇଅଛି ଯେ କୋଭିଡ଼୍ ଟିକାର ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ଥିବା କଥା ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର କେନ୍ଦ୍ରୀୟ ଔଷଧମାନ ନିୟନ୍ତ୍ରଣ ପ୍ରତିଷ୍ଠାନ ସି ଡିଏସ୍ ଅଧିକାରୀ ସ୍ୱୀକାର କରିଥିବା ଯାହା ରିପୋର୍ଟରେ କୁହାଯାଇଅଛି ତାହା ଅସତ୍ୟ କୌଣସି ଅଧିକାରୀ ଏପରି କିଛି ତଥ୍ୟ ସମ୍ପୃକ୍ତ ସମ୍ବାଦପତ୍ରକୁ ଦେଇନାହାନ୍ତି ଏହି ଖବରକାଗଜ ପୁଣି ଏକ ଆଇ ଟିଆର୍ ତଥ୍ୟ ଅନୁସାରେ ରିପୋର୍ଟ ପ୍ରସ୍ତୁତ କରିଥିବା ଉଲ୍ଲେଖ କରିଅଛି ପରବର୍ତ୍ତୀ ଖବର ଚଳିତ ବଜେଟ୍ ପରେ ବଢ଼ିବ ସରକାରୀ କର୍ମଚାରୀଙ୍କ ଦରମା ଜାଣନ୍ତୁ ପୁରା ଖବରଟି କ'ଣ ରହିଅଛି ତେବେ ଆସନ୍ତା ଦୁଇ ହଜାର ତେଇଶ ଫେବୃଆରୀ ଏକରେ ବଜେଟ୍ ସେସନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନିଷ୍ପତ୍ତି ନିଆଯିବ ବିତ୍ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସାମ୍ନାରେ ଦେଶରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିତ୍ତୀୟ ସଂସ୍ଥା କର୍ମଚାରୀ ଓ ଗୃହିଣୀ ତଥା ଛାତ୍ରଛାତ୍ରୀଙ୍କ ପାଇଁ ସିନିୟର ସିଟିଜେନ୍କୁ ନେଇ ଅନେକ ନିଷ୍ପତ୍ତି କରିପାରନ୍ତି ତେଣୁ ଏ ସମସ୍ତ ବଜେଟ୍କୁ ଅପେକ୍ଷା କରିଅଛନ୍ତି ବିତ୍ମନ୍ତ୍ରୀ ଟ୍ୟାକ୍ସକୁ ମାର୍ଚ୍ଚ ପରେ ଲୋକଙ୍କ ପାଇଁ କେତେ ତାପମାତ୍ରାରେ ନିର୍ଦ୍ଧାରିତ କରିବେ ଏହା ତ ବଜେଟ୍ ସେସନ ଉପରେ ହିଁ ଜଣାପଡ଼ିବ ଏହାରି ମଧ୍ୟରେ ସରକାରୀ କର୍ମଚାରୀଙ୍କୁ ମିଳିପାରେ ବହୁତ ବଡ଼ର ଖୁସି ଖବର ବଜେଟ୍ ସେସନ୍ ପରେ କର୍ମଚାରୀଙ୍କୁ ବଢ଼ିପାରେ ଦରମା ଏହାକୁ ନେଇ କ'ଣ ସୂଚନା ରହିଛି ତା ସମ୍ପର୍କରେ ଜାଣି ନିଅନ୍ତୁ ସରକାରୀ କର୍ମଚାରୀଙ୍କ ବେତନ ଫିଟମେଣ୍ଟ ଫ୍ୟାକ୍ଟରୀ ୟୁନିୟନ୍ ବଜେଟ୍ ଦୁଇ ହଜାର ତେଇଶ ପରେ ସଂଶୋଧିତ ହେବାର ସମ୍ଭାବନାଟି ରହିଅଛି ଫିଟମେଣ୍ଟ ଫ୍ୟାକ୍ଟରୀ ବୃଦ୍ଧି ଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମା ବଢ଼ିଯିବ ଏହାପରେ ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା ଯାହା ଏବେ ଅଠର ହଜାର ରହିଅଛି ତାହା ଛବିଶ ହଜାର ଟଙ୍କାକୁ ବୃଦ୍ଧି ପାଇବ ବୋଲି ଶୁଣାପଡ଼ିଅଛି પરબર્તી ખબર પુરણો પેનસ સ્કીમ કુ રિજર્વ બતર્ક વાણી ત્યારે કેતક રાજ્ય પુણી પુરણ પેનસન સ્કીમ લાગુ કરી સતર્ક વાણી સુણાઈઓ અહીં ભારતીય રિઝર્વ બેંક પુરણો પેનસન સ્કીમ લાગુ હે દ્વારા રાજ્ય માર આર્થિક સ્થિતિ વિપન્ન હે બોલી રિઝર્વ બેંક કહી અહી નિકટર કેતકો કોંગ્રેસ શાસિત રાજ્ય રાજસ્થાન અને હિમાચલ પ્રદેશ પુરણો પેનસન સ્કીમ લાગુ કરી એ અસબુ રાજ્યરા આર્થિક સ્થિતિ ચિંતાજનક થિલે ને એ સબુ રાજ્ય

ବଡ଼ ପେନ୍ସନ୍ ବଜରେ ପରିଣତ ହେବ ରିଜର୍ଭ ବ୍ୟାଙ୍କ ପକ୍ଷରୁ ମଙ୍ଗଳବାର ପ୍ରକାଶିତ ରାଜ୍ୟମାନଙ୍କ ଆର୍ଥିକ ସ୍ଥିତି ସମ୍ପର୍କିତ ରିପୋର୍ଟରେ ଏନେଇ ସତର୍କ କରିଦିଆଯାଇଅଛି পরবর্তী খবর জান আজ কেতে রয়েছে পেট্রোল এবং ডিজেল দর তে ভুবনেশ্বর আজ পেট্রোলর দর লিটর পিছা শহে তিন টাকা উনিশ পয়সা ডিজেল দাম লিটর পিছা দেশের প্রমুখ বি পেট্রোল এবং ডিজেল দরের কিছুটা পরিবর্তন করা যাই আছে দিল্লি পেট্রোল লিটর পিছা ছয়ানব্বই পয়সা ও ডিজেল দর অনানব্বই বাষট্টি পয়সা পেট্রোল লিটর পিছা শহে টাকা শ পয়সা হয়ে ডিজেল দর লিটর পিছা চৌরানবে টঙ্কা সত্যশ পয়সা রয়েছে সেইপর কলকাতার পেট্রোলর দর শহে ছয় টাকা তিন পয়সা হয়ে ডিজেল দর বানবে টঙ্কা ছয়সা রয়েছে সূচনা মুতা প্রত্যেক দিন সকাল ছটার পেট্রোল এবং ডিজেল দামে পরিবর্তন হয়ে থাকে পেট্রোল এবং ডিজেল মূল্যের এক্সাইজ ড্যুটি ডিলর কমিশন ও অন্যান্য জিনিস ছাড়া পরে এর মূল্য প্রায় দ্বিগুণিত হয়ে যাই থাকে ପରବର୍ତ୍ତୀ ଖବର ଯୋଡ଼ିବ ଉପକୂଳ ଓଡ଼ିଶା ଏଥର ଭୀଷଣ ତାତି କମ୍ ବର୍ଷା ତେବେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଆକାଶରୁ ନିଆଁ ଖସିବ ମୌସୁମୀରେ ବିଶେଷ ବର୍ଷା ହେବ ନାହିଁ ଉଷ୍ମତା ଚରମ ସୀମାରେ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କଲେଣି ଜଳବାୟୁ ପ୍ରକ୍ରିୟା ଲାଲିନା ନିଷ୍କ୍ରିୟ ହୋଇ ଏ ଲୀନ ଏହି ବର୍ଷଠାରୁ ସକ୍ରିୟ ହେଉଥିବାରୁ ଚଳିତ ବର୍ଷରୁ ପାଣିପାଗ ଉଷ୍ମ ରହିବ ୟୁକେ ପାଣିପାଗ ସଂସ୍ଥା ଅଷ୍ଟ୍ରେଲିଆ ପାଣିପାଗ ସଂସ୍ଥା ତଥା ଆମେରିକାସ୍ଥ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଜାରି ହୋଇଥିବା ଦୀର୍ଘ ଅବଧି ଆକଳନ ଅନୁସାରେ ଦୁଇହଜାର ବାଇଶ ତୁଳନାରେ ଦୁଇହଜାର ତେଇଶ ସମସ୍ୟାରେ ଗ୍ରୀଷ୍ମ ଋତୁରେ ଉଷ୍ମତା ଅଧିକ ରହିବ ବୋଲି ଜଣାପଡ଼ିଅଛି ଅର୍ଥାତ୍ ଏବର୍ଷ ଦେଶବାସୀ ଗରମରେ ସନ୍ତୁଳ ହେବେ ବୋଲି ଅନୁମାନ କରାଯାଉଅଛି ପରବର୍ତ୍ତୀ ଖବର ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ବଜେଟ୍ରେ ହୋଇପାରେ ବଡ଼ ଘୋଷଣା କ'ଣ ରହିଛି ଅର୍ଥମନ୍ତ୍ରୀଙ୍କ ଯୋଜନା ତେବେ ଆସନ୍ତା ମାସ ଏକ ତାରିଖର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଆଗଜ କରିବେ ତେବେ ଚଳିତ ବଜେଟ୍ରେ ଅର୍ଥମନ୍ତ୍ରୀ ଦେଶର ମଧ୍ୟବିତ୍ ଶ୍ରେଣୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି ବର୍ତ୍ତମାନ ସମୟରେ ସାରା ବିଶ୍ୱର କିଛି ଦେଶରେ ମାନ୍ଦା ଅବସ୍ଥା ଦେଖାଦେଇଥିବା ବେଳେ ଅନେକ ଅନ୍ତରାଷ୍ଟ୍ରୀୟ କମ୍ପାନୀ କର୍ମଚାରୀଙ୍କୁ ଛଟେଇ ଆରମ୍ଭ କରିଛନ୍ତି ତେବେ ଦେଶରେ ଦେଖାଯାଇଥିବା ମହଙ୍ଗା ମାଡ଼ ବେରୋଜଗାର ପ୍ରଭାବରେ ମଧ୍ୟବିତ୍ତ ଶ୍ରେଣୀ କଲବଲ ହେଉଥିବାରୁ ଏ ବାବଦରେ ଅର୍ଥମନ୍ତ୍ରୀ ବଜେଟ୍ର କିଛି ବଡ଼ ଘୋଷଣା ପାରନ୍ତି ତେବେ ଆସନ୍ତା ଦୁଇହଜାର ଚବିଶ ଲୋକସଭା ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣ ବଜେଟ୍ ହୋଇଥିବାରୁ ଏହା ଉପରେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବିଜନେସ୍ ମ୍ୟାନ୍ ମାନଙ୍କର ମଧ୍ୟ ନଜର ରହିଅଛି ପରବର୍ତ୍ତୀ ଖବର ମୋ ସରକାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନେ ଅଧିକ ଫିଡ଼ବ୍ୟାକ୍ ସଂଗ୍ରହ କରିବାକୁ ନିର୍ଦ୍ଦେଶ ତେବେ ସବ୍ ରେଜିଷ୍ଟର୍ ଅଫିସ୍ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବିଲ୍ ପ୍ରଦାନ ଜାତିଗତ ପ୍ରମାଣପତ୍ର ଆଦି ପ୍ରଦାନ କ୍ଷେତ୍ରରେ ଅଧିକ ପାରଦର୍ଶିତାର ସହ କାମ କରିବାକୁ ପରାମର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମରେ ସମୀକ୍ଷା କରି ଜିଲ୍ଲା ସ୍ତରରେ ଅଧିକ ଫିଡ଼ବ୍ୟାକ୍ ସଂଗ୍ରହ କରିବା ନିର୍ଦ୍ଦେଶ ଦେବା ସହିତ ମୁଖ୍ୟ ଶାସନ ସଚିବ ସମ୍ପର୍କରେ ସମୀକ୍ଷା କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏହା ସହିତ ବିଭିନ୍ନ ବିଭାଗର ସେମାନଙ୍କର ଡାଟାବେସ୍କୁ ସୁଦୃଢ଼ କରିବା ପାଇଁ ସେ ପରାମର୍ଶ ଦେଇଅଛନ୍ତି ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ପଞ୍ଚାୟତିରାଜ ଓ ପାନୀୟ ଜଳ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମିଶନ ଶକ୍ତି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା କରାଯାଇଥିଲା ବୈଠକର ସୂଚନା ଅନୁଯାୟୀ ରାଜ୍ୟ ସରକାରଙ୍କ ଏକତିରିଶଟି ବିଭାଗରେ ଦୁଇଶହ ତେଷଠିଟି ସେବା ମୋ ସରକାର ଅଧୀନକୁ ଆସିଅଛି ଆଜି ପର୍ଯ୍ୟନ୍ତ ସମୁଦାୟ ତିନି ପଏଣ୍ଟ ସତସ୍ତରି କୋଟି ଫିଟ୍ଗ୍ୟାପ୍ ସଂଗ୍ରହ କରାଯାଇଅଛି ମୋ ସରକାର ଏଗାରଟି ପାରାମିଟରକୁ ନଅଟି ପାରାମିଟର ଉନ୍ନତି ସମସ୍ତ ବିଭାଗର ସାମଗ୍ରିକ ପରିଦର୍ଶନକୁ ଦୃଷ୍ଟିରେ ରଖି ଚଉରାନବେ ପଏଣ୍ଟ ନଅ ପ୍ରତିଶତ ଫିଡ଼ବ୍ୟାକ୍ ଆଉଟଷ୍ଟାଣ୍ଡିଂ ବା ସର୍ବୋତ୍ତମ ରହିଅଛି ପରବର୍ତ୍ତୀ ଖବର ଆର୍ ଆର୍ ଆର ସଫଳତା ପରେ ହଲିଉଡରେ ଡେବ୍ୟୁ କରିବାକୁ ଚାହୁଁଛନ୍ତି ରାଜମୌଲୀ କହିଲେ ଏହା ମୋର ସ୍ୱପ୍ନ ଥିଲା ତେବେ ସାଉଥର ନିର୍ଦ୍ଦେଶକ ଏସ୍ଏସ୍ ରାଜମୌଲ୍ଲୀ ତାଙ୍କର ଚଳଚ୍ଚିତ୍ର ଟ୍ରିପଲ ଆର୍ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଅଛି ଗୋଲଡେନ୍ ଗ୍ଲୋବ୍ ଆୱାର୍ଡ଼ ଏବଂ ଟେଷ୍ଟ କ୍ରିକେଟସ୍କ ଚେୟସ୍ ଆୱାର୍ଡ଼ ଜିତିବା ପରେ ସେ ବର୍ତ୍ତମାନ ହଲିଉଡ୍ ଡେବ୍ୟୁ ପାଇଁ ଚେଷ୍ଟା କରୁଅଛନ୍ତି ରାଜାମୌ୍ଲୀ ଗତ ସପ୍ତାହରେ ବେଷ୍ଟ୍ କ୍ରିଟିକ୍ ଚୋସ୍ ଆୱାର୍ଡ଼ ଜିତିବା ପରେ ଭେଟ୍ର ନିର୍ଦ୍ଦେଶକ ଷ୍ଟିଭେନ୍ ସ୍ପିଲ୍ସବର୍ଗ ଏବଂ ଜେମ୍ସ୍ କ୍ୟାମ୍ରେନ୍କୁ ମଧ୍ୟ ଭେଟିଥିଲେ ଏବଂ ଉଭୟ ପିରିୟଡ଼୍ ଫିଲ୍ମ ଆର୍ ଆର୍ଆର୍କୁ ପ୍ରଶଂସା ମଧ୍ୟ କରିଥିଲେ ହଲିଉଡ୍ ଫିଲ୍ମର କାମ କରିବାର ସୂଚନା ବିଷୟରେ ଆର୍ ଆର୍ ଅଭିନେତା ଏନ୍ଟିଆର୍ ଏବଂ ରାମଚରଣଙ୍କ ନିକଟରେ ପଚରା ଯାଇଥିଲା କିନ୍ତୁ ପରେ ନିର୍ଦ୍ଦେଶକ ଏସ୍ ରାଜମଲ୍ଲୀ ମଧ୍ୟ ଏହି ବିଷୟରେ ଆଲୋଚନା କରାଯାଇଥିଲା ଆମେରିକୀୟ ମାଗାଜିନ୍ ଏଣ୍ଟରଟେନମେଣ୍ଟ ସାପ୍ତାହିକ ପୁରସ୍କାର ପ୍ରାପ୍ତ ପଡ଼କାଷ୍ଟ ସହ କଥାବାର୍ତ୍ତା କରି ସେ କହିଛନ୍ତି ମୁଁ ଭାବୁଛି ହଲିଉଡର ଏକ ଚଳଚ୍ଚିତ୍ର ନିର୍ମାଣ କରିବା ହେଉଛି ବିଶ୍ୱର ପ୍ରତ୍ୟେକ ଚଳଚ୍ଚିତ୍ର ନିର୍ଦ୍ଦେଶକଙ୍କ ଏହା ମୋର ସ୍ୱପ୍ନ ମୁଁ ଭିନ୍ନ ନୁହେଁ ମୁଁ ବି ପ୍ରସ୍ତୁତ ଅଛି ରାଜମଲ୍ଲୀ ଏହା ମଧ୍ୟ କହିଛନ୍ତି ପରବର୍ତ୍ତୀ ସମୟରେ କ'ଣ କରିବେ ସେ ନେଇ ସେ ଟିକିଏ ଦ୍ୱନ୍ଦ୍ୱରେ ଅଛନ୍ତି କହିଛନ୍ତି ଭାରତରେ ମୁଁ ଏକଛତ୍ରବାଦୀ ଶାସକ ଫିଲ୍ମ କିପର କରିବି ଏହା ସେଠାରେ କେହି କରିପାରିବେ ନାହିଁ ବୋଧହୁଏ ମୁଁ କାହା ସହଜ ବୋଧହୁଏ ମୁଁ କାହା ସହଯୋଗ କରିବି ଏବଂ ମୋର ପ୍ରଥମ ପ୍ରୋଜେକ୍ଟ କରିବାକୁ ଚାହୁଁଛି ବର୍ତ୍ତମାନ ଏହା ସବୁଆଡ଼େ ଆଲୋଚନା ହେଉଅଛି পরবর্তী খবর ভারত সহ সুসম্পর্ক চাহে পাকিস্তান তেমন ঘোর আর্থিক সঙ্কট গতি করুকস্তান ভারত বিরোধী স্বর এভাবে নরমি আরম্ভ করেছি পড়োশী দেশর প্রধানমন্ত্রী শেহবাজ শরিফ ভারত প্রতীপক্ষ নেন্দ্র মোদী আলোচনার প্রস্তাব ভারত বিরোধের তিনোটি যুদ্ধ লড়া পরে পাকিান উচিত শিক্ষা পাইসারি তেমন বর্তমান কাশ্মীর ভর গুরুত্বপূর্ণ প্রসঙ্গে প্রধানমন্ত্রী মোদী গভীর সচ্চট আলোচনা করা ଆଗ୍ରହୀ ବୋଲି ସରିଫ୍ କହିଅଛନ୍ତି ପାକିସ୍ତାନର ଆର୍ଥିକ ସ୍ଥିତି ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଥିବା ବେଳେ ପ୍ରଧାନମନ୍ତ୍ରୀ ସରିଫ୍ ବିଭିନ୍ନ ଦେଶକୁ ସହାୟତା ମାଗୁଛନ୍ତି ଏହି କ୍ରମରେ ସେ ସଂଯୁକ୍ତ ଆରବ ଏମିରେଟ ୟ ୟୁଏଇ ଗସ୍ତରେ ଥିବା ସୋମବାର ଦୁବାଇର ଟିଭି ଚ୍ୟାନେଲ ଅଲ୍ ଆରବକୁ ସାକ୍ଷାତକାର ଦେଇ ଅଛନ୍ତି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ এবং চ্যানেল কো সাবস্ক্রাইব করিবা পাই বিলকুল ভি ভলন চনাহি আবলونکو ভল পইবা সরু ভিডিও কো শেয়ার করি দেবে পুন দেখা হবা লেটেস্ট আপডেট রে সতে বড় পর্যন্ত বিদায় নউসি বন্দে মাতরম টেক কেয়ার বা পাই